ଆମେ କିଛି କହୁନୁ ଆମକୁ ଜ୍ୱର ହେଇଛି। जो जगन टेंट रे आछंती ଆଉ ମାଲିକ ଆପଣ ମାଲିକ ବିଷୟ ଟିକେ କିଛି କୁହନ୍ତୁ। ଆମ ମାଲିକ ତ ବହୁତ ଭଲ ସୁନା ମୁଣ୍ଡା ଗୁଟେରେ ଗୁଟେ ସେ ଆମ ମାଲିକ ଜଗନ ମାଲିକ। ଜଗନ ର ଗୋଟେ କଣ ଭଲ ଗୁଣଟା କହିଲେ? ସବୁ ଭଲ ଗୁଣ କୋଉ ଗୁଣଟା ତାର ଖରାପ ନାହିଁ କିନ୍ତୁ ଗୋଟିଏ ଗୁଣ ଖରାପ ଅଛି ସିଏ ହଉ ନାହିଁ ହଉ ନାହିଁ ବାସ୍ ସେଟା ଗୋଟିଏ ଗୁଣ ଅଛି। ମୁଁ ଭାଇ କହିଛି ଘଣ୍ଟାରେ ଘଣ୍ଟେ କାଣା ହେଇଛି ଫୁଲ ଜଲ୍ଦି ଲେଟ୍ ହେଲାଣି ଇଞ୍ଜିନ ସମ୍ଭାଳି ଛୋଟ ଇଞ୍ଜିନ ପକେଇ ଦେଇଛି। ଚାଲ ଆମେ ଆମେ ଇଏ ଗୁଡା ଜିନିଷ ଟେକିଦବା। ମୁଣ୍ଡ ଗରମ କର ନା କହିମି କଣ ଶୁଣି କଣ କହୁଛୁ ଅନାନି ଆଣିକି